ଓଡ଼ିଶା ବିଜେପିର ପ୍ରଭାରୀ ଭାବେ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲ ପ୍ରଥମ କରି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଯେଉଁ ଆଗ୍ରହ ବା ଯେଉଁ ଉତ୍ସାହ କଥା ଆପଣ ଯାହା କହୁଥିଲେ ନିଶ୍ଚିତ ଭାବରେ ଯେହେତୁ ଆଉ ମାତ୍ର ପାଖାପାଖି ଦେଢ଼ ବର୍ଷ ପରେ 2024 ସାଧାରଣ ନିର୍ବାଚନ ରହିଛି ତେଣୁ ତା ପୂର୍ବରୁ ପ୍ରଭାରୀ ପରିବର୍ତ୍ତନ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ତା ପରବର୍ତ୍ତୀ ସମୟରେ ପ୍ରଭାରୀ ପରିବର୍ତ୍ତନ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ଉତ୍ସାହ ଆଣିଦେଇଛି ଯେ ଆଗାମୀ ଦିନରେ ସୁନୀଲ ବଂଶଲଙ୍କ ମାର୍ଗଦର୍ଶନରେ ଯେତେବେଳେ ଓଡ଼ିଶା ବିଜେପି କାର୍ଯ୍ୟ କରିବ ତେବେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଯେଉଁ ସଂଗଠନକୁ କିପରି ଭାବେ ଆହୁରି ସକ୍ରିୟ କରାଯିବ ଏବଂ ମଜବୁତ କରାଯିବ ଏବଂ ଯେଉଁ କର୍ମୀମାନଙ୍କ ମନ ଭିତରେ କିପରି ଭାବେ ଯେଉଁ ଉତ୍ସାହ ଆସିବା କଥା ଯେଉଁ ଆଗ୍ରହ ସବୁବେଳେ ରହିବା କଥା ଯେ କିପରି ଭାବେ ଦଳକୁ ଆହୁରି ମାନେ ଦଳର ଯେଉଁ ସଂଗଠନ ରହିଛି ତାକୁ କିପରି ଭାବେ ଆହୁରି କ୍ରିୟାଶୀଳ କରାଯାଇପାରିବ ଏହିସବୁ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଦଳ ଭିତରେ ଆଲୋଚନା ଚାଲିଛି, ବିଭିନ୍ନ ପ୍ରକାର ସମୀକ୍ଷା ଚାଲିଛି ଏବଂ ଏସବୁ ଭିତରେ ଆସନ୍ତାକାଲି ଅର୍ଥାତ 5 ତାରିଖ ଦିନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଓଡ଼ିଶାର ନୂତନ ଓଡ଼ିଶା ବିଜେପିର ନୂତନ ପ୍ରଭାରୀ ସୁନୀଲ ବଂଶଲ। 5-6 ଦୁଇ ଦିନ ଧରିକି ସିଏ ବୈଠକ କରିବେ ଏବଂ ମାରାଥନ ବୈଠକ ହେବ, କାରଣ ଆପଣ ଜାଣିଥିବେ ଆଉ କିଛି ଦିନ ପରେ ଅର୍ଥାତ ସେପ୍ଟେମ୍ବର 3ୟ ସପ୍ତାହ କିମ୍ବା 4ର୍ଥ ସପ୍ତାହରେ ଯିଏ ରହିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିବେ ଏବଂ ଏହି ଗସ୍ତ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ଉଭୟ ସୁନୀଲ ବଂଶଲଙ୍କ ଯେଉଁ ପ୍ରଭାରୀ ଭାବେ ଦାୟିତ୍ୱ ନେବା ଏବଂ ଜେପି ନଡ୍ଡାଙ୍କର ଏହି ସେପ୍ଟେମ୍ବର ମାସରେ ଗସ୍ତ ନିଶ୍ଚିତ ଭାବରେ ଅନେକ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ସମୟରେ ବିଜେପି ଯେଉଁ ମହାଶକ୍ତି ଭାବେ ପରିଣତ ହେବା ନେଇକି ବିରୋଧୀ ଦଳ ଭାବେ ମୁଖ୍ୟ ବିରୋଧୀ ଦଳ ଭାବେ ଯେତେବେଳେ ବିଜେପିକୁ ରାଜ୍ୟବାସୀ ବାଛିଛନ୍ତି ବା ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ, ତେଣୁ ବିଜେପିର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏବେ ଯେତେବେଳେ ଆଉ ଅଳ୍ପ ମାତ୍ର କିଛି ମାସ ପରେ ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି, ତେଣୁ ଏବେ ସଂଗଠନର ଯାହା ବି ତ୍ରୁଟି ବିଚ୍ୟୁତି ରହିଛି ତାକୁ ସୁଧାରିବା ଏବଂ ବୁଥ୍ଗୁଡ଼ିକୁ ମଜବୁତ କରିବା, ସାଂଗଠନିକ ଜିଲ୍ଲାଗୁଡ଼ିକରେ ଯେଉଁ ସମସ୍ୟା ରହିଛି ବା ସେଠି କିଛି ଅଧିକ କରିବାର ଆବଶ୍ୟକତା ରହିଛି କି ସଂଗଠନ ମାନେ ଲୋକଙ୍କ ପାଖକୁ ଯିବା ପାଇଁ, ଏହିସବୁ ପ୍ରସଙ୍ଗକୁ ନେଇକି ଆସନ୍ତାକାଲି ଏବଂ ତା ପରଦିନ 5-6 ଦୁଇ ଦିନ ଆଲୋଚନା ହେବ। ତାପରେ ଖସଡ଼ା ପ୍ରସ୍ତୁତ କରାଯିବ ଯେ ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ତାଙ୍କ ପାଖରେ ସିଏ ନିଶ୍ଚିତ ଭାବରେ ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରିପୋର୍ଟ ମାଗିବେ ଯେ ଆପଣମାନେ ଗତ କିଛି ବର୍ଷ ଧରିକି ଅର୍ଥାତ 2019ରୁ ଯେତେବେଳେ ନିର୍ବାଚନ ସାଧାରଣ ନିର୍ବାଚନ ଶେଷ ହେଲା ଏବେ ଯାଏ କ'ଣ ସବୁ ସଂଗଠନ ପାଇଁ କ'ଣ କାର୍ଯ୍ୟ କରିଛନ୍ତି, କିପରି କେଉଁ ମୁଦ୍ଦାକୁ ନେଇକି ସରକାରକୁ ଘେରିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ଆପଣଙ୍କ ପାଖରେ ବର୍ତ୍ତମାନ କ'ଣ ରୋଡ଼ମ୍ୟାପ୍ ରହିଛି ଆଗାମୀ 24 ନିର୍ବାଚନକୁ ମୁକାବିଲା କରିବା ପାଇଁ ବିଜେଡ଼ି ସହିତ, ବିଶେଷ ଭାବରେ ଶାସକ ଦଳ ବିଜେଡ଼ି ସହିତ ମୁକାବିଲା କରିବା ପାଇଁ କ'ଣ ରୋଡ଼ମ୍ୟାପ୍ ରହିଛି ତାହା ନିଶ୍ଚିତ ଭାବରେ ତା ରିପୋର୍ଟ ଜେପି ନଡ୍ଡା ମାଗିବେ। ତେଣୁ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି କରାଯାଉଛି କିପରି ଭାବେ ନିଜ ସଂଗଠନର ଟେକ୍ନିକ୍ କଥା, ଓଡ଼ିଶା ସଂଗଠନର ଟେକ୍ନିକ୍ କଥା ଜେପି ନଡ୍ଡାଙ୍କ ଆଗରେ ରଖିବେ ସେ କଥା। ତା ପୂର୍ବରୁ ଏବେ ସୁନୀଲ ବଂଶଲ ଆସୁଛନ୍ତି, ସେ ନେଇକି ଆଲୋଚନା କରିବେ, ସମୀକ୍ଷା କରିବେ, ମାରାଥନ ବୈଠକ ମଧ୍ୟ ଆସନ୍ତାକାଲି ହେବ।